ଆଟଗୁଡ଼ା ଗାଁକୁ ଭୁଲିଗଲେ ସରକାର। ଗାଁରେ ପାଣି ପାଇଁ ଡହଳ ବିକଳ ଲୋକେ, ଜୁଆ ପାଣି ମେଣ୍ଟାଉଛି ଶୋଷ। ହାଟଗୁଡ଼ା ଗାଁ ଲୋକଙ୍କ ଠାରୁ ଭୋଟ ନେଇ ଭୁଲିଗଲେ ସରକାର। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଗଲା, କିନ୍ତୁ ମୌଳିକ ସୁବିଧା କିଛିଟା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆମେ ଆପଣଙ୍କୁ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ହାଟଗୁଡ଼ା ଗାଁର କଥା, ଯେଉଁଠି ଆଜି ବି ମୌଳିକ ସୁବିଧା କହିଲେ କିଛି ନାହିଁ। ହାଟଗୁଡ଼ା ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ପାନ୍ଥଲୁକ ପଞ୍ଚାୟତର ସବୁଠାରୁ ବଡ଼ ଗାଁ ହେଉଛି ହାଟଗୁଡ଼ା, କିନ୍ତୁ ବିକାଶରେ ସବୁଠାରୁ ପଛୁଆ। ଲୁଗା ସଫା କରିବା କି ସୁବିଧା ନାହିଁ, କି ପିଇବା ପାଇଁ ସୁବିଧା ନାହିଁ, କି ଗାଧୋଇବା ପାଇଁ ସୁବିଧା ନାହିଁ। ଗାଁରେ ଆମେ ସେମିତି ଅସୁବିଧାରେ ରହୁଛୁ। ଟାଙ୍କି ବନାଇ ଦେଇଛି ଗାଁରେ, ପାଣି ଦିଆହଉ ନାହିଁ। ପାଇପ୍ ଲାଇନ୍ ଏଟା ନାହିଁ, ପାଣି ଆସୁ ନାହିଁ, ଦିଆହଉ ନାହିଁ ଟୋଟାଲ ପାଣି। ଆମେ ନଦୀର ପାଣି ଆସି ନାହିଁ ପିଉଛୁ, ଗଳିଆ ପାଣି ପିଉଛୁ। ପାଣି ପାଇଁ ଅସୁବିଧା ହେଉଛି, ରାସ୍ତାଘାଟ ମିଶା ଏଇଟା ଭଲ ଭାବରେ ନାହିଁ। ତିଆରି କରିବା ପାଇଁ ଦେଉଛନ୍ତି ଯେ ସେମାନେ ପଇସା ଖାଇ ଦେଉଛନ୍ତି, ରାସ୍ତା ଟିକେ ଭଲ ଭାବରେ କରୁନାହାନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବିଭିନ୍ନ ଗ୍ରାମସଭାରେ ଏହି ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ ଏବଂ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନକୁ ମଧ୍ୟ ଅଭିଯୋଗ କରାଯାଇଥିଲା, କିନ୍ତୁ କେହି କର୍ଣ୍ଣପାତ କରିନଥିଲେ। ଏବଂ ଅଧିକ ଆଲୋଚନା ପାଇଁ ଆମେ ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ଯାଇଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ବେଶୀ ଅସୁବିଧା ଆଜ୍ଞା, ସରକାର ଭୋଟ ନେବା ପାଇଁ କାଏ ବସି ନା ପାଣିପୁନା ଦେବାକୁ ତାଙ୍କର କିଛି ମୂଲ୍ୟ ନାହିଁ, ତାଙ୍କର କିଛି ମୂଲ୍ୟ ନାହିଁ। ଆମେ ଏତେ କଷ୍ଟରେ ଗୋଟେ ଟ୍ୟାଙ୍କି ଦିଆ ହେଲା, ସେଇ ପାଇପ୍ ଖରାପ ଅଛି, ସେ ପାଇପ୍ ମିଶା ଆମର ସାହିରେ ସେଟିଂ ନାହିଁ, କିଛି ନାହିଁ। ଆମେ ବେଶୀ କଷ୍ଟ ମଷ୍ଟରେ ଗାଟିକୁ ଗୋଲିଆ ପାଣି ନେଇକରି ଆମେ ପିଉଛୁ ଆଜ୍ଞା। ବେଶୀ କାଞ୍ଚ କୁଣ୍ଡିଆ ହେଇଗଲାନି, ଝାଡ଼ା ବାନ୍ତି ମିଶା ହେଇଗଲାନି ଆଜ୍ଞା, ଜଲା ପାଣି ତ ଜରନା ପାଣି ଖାଇଲୁନି। କାର କାହାର ଆମେ ଭୋଟ ଦେବା ପାଇଁ ସରକାର ଆଇବା ସିନା, ଆମର ସୁବିଧା ପାଇଁ ସରକାର କିଛି ନେଉନାହାନ୍ତି। ସରକାର ଯଦି ଆମକେ ପାଣି ପାଇଁ ସୁବିଧା ନ କଲେ ଆଉ ଥରେ ଭୋଟ କାହିଲେ ଏମ୍ପିକୁ ଭୋଟ ଦେବୁ ନା ଏମ୍ଏଲ୍କୁ ଭୋଟ ଦେବୁ ନା କାହାକୁ ଦେବୁ ନା? ଆମେ ଏତେ କଷ୍ଟରେ ଚାଲୁଛେ, ଆମେ କ'ଣ ପାଇଁ ଭୋଟ ଦେବୁ ଆଜ୍ଞା, ଦେବୁ ନାହିଁ ଭୋଟ ଆଉ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୁଃଖ ବୁଝିବେ ସରକାର, କେବେ ଉନ୍ନତମାନର ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ ଓ କେବେ ଲୋକ ଉପକୃତ ହେବେ। ନନ୍ଦପୁରରୁ ହରେଶ ଖିଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।